এটা ଥିଲା ମୋର ଶାଶୁଘର ପ୍ରଥମ ଅଷ୍ଟମୀ। ଆଜ୍ଞା ମୋର ଅଷ୍ଟମୀ ନୁହଁ, ମୁଁ ଆମ ଘରେ ସାନ ଝିଅ ଥିଲି, ଏଠି ବି ସାନ ବୋଉ ଅଛି। ଇଏ ହେଉଛି ଆମ ଘରର ବଡ଼ ପୁଅ ଯାହାର ଥିଲା ପ୍ରଥମ ଅଷ୍ଟମୀ। ତ ମୁଁ ଯେତେବେଳେ ଅଷ୍ଟମୀର ଏଇ ଭିଡ଼ିଓ ଏଡ଼ିଟ୍ଟା କରୁଥିଲି ମୋର ବୋଉର ଗୋଟାଏ କଥା ମନେ ପଡ଼ୁଥିଲା, ରିଙ୍କି ରୋଷେଇ ଘର କରରୁ ଆସିଯିବ ଆବାଜ, ଜଲ୍ଦି ଉଠ, ପୂଜା ପର୍ବ ଦିନ କିଛି ନାହିଁ, ତୋ ବୟସରେ ମୁଁ ବାହା ହେଇକି ଚାରିଟା ଛୁଆ ଜନ୍ମ କରିସାରିଲିଣି। ବୋଉ ମୁଁ ତୋ କଥା ସିନା ସେତେବେଳେ ଶୁଣୁନଥିଲି କିନ୍ତୁ ତୋ କଥାକୁ ପୁରା ଅନୁସରଣ କରୁଥିଲି। ଦେଖୁନୁ କେମିତି ଶାଶୁଘର ଆସି ତୋ ଭଳିଆ ସକାଳୁ ସକାଳୁ ଉଠି ଏଣ୍ଡୁରି ପିଠା ବନେଇଛି। ଖାଲି କ'ଣ ଏଣ୍ଡୁରି ପିଠା ବନେଇଛି, ତା ସହିତ କ୍ଷୀରି ବି ବନେଇଛି। ମୋ ବୋଉ ଯେତେବେଳେ ବି କିଛି ବି ଖାଇବା ବନାଏ ଆଉ ଖାଇବା ବନି ସାରିଲା ପରେ ପଚାରେ, ରିଙ୍କି ଖାଇବାଟା କେମିତି ଲାଗିଲା, ପିଠାଟା କେମିତି ହେଇଛି, ମିଠାଟା କେମିତି ହେଇଛି। ବୋଉ ଦେଖ ସେଇ କଥା ନା ମୁଁ ଭୁଲିନି। ମୁଁ ସେମିତି ଖାଇବା ବନେଇ ସାରିଲା ପରେ ଖାଇବା ନେଇକି ମୋ ଶ୍ୱଶୁରଙ୍କୁ ବଢ଼ିଆ ହେଇଛି।